ଯଦି କେହି ଆପଣଙ୍କୁ ପ୍ରଶ୍ନ ପଚାରେ ପ୍ରେମର ଅର୍ଥ କ'ଣ, ଆପଣ କ'ଣ କହିବେ? ଆପଣଙ୍କ ଭାଷାରେ ପ୍ରେମର ଅର୍ଥ କ'ଣ ମୁଁ ଜାଣିନି। ମୋ ଭାଷାରେ ପ୍ରେମର ଅର୍ଥ ହେଲା ନା କିଛି ପାଇବାର ଆଶା ଥିବ, ନା କିଛି ହରାଇବାର ଦୁଃଖ। ପ୍ରେମର ମାନେ ହେଉଛି ତ୍ୟାଗ। ଯଦି ତ୍ୟାଗ କରିପାରିବ ତ ପ୍ରେମ କର। ମୋ ଲାଇଫରେ ତମେ ଠିକ ସେମିତି ଆସିଲ ବସନ୍ତ ଋତୁ ପରି। ବହୁତ ସାରା ପ୍ରେମର ରଙ୍ଗ ବୋଳିଦେଲ, ଆଉ ସେ ରଙ୍ଗ ଲିଭେଇବାର ନାଁ ନାହିଁ। ଆଉ ମୁଁ ସେ ରଙ୍ଗକୁ ଲିଭେଇବା ପାଇଁ ଚାହୁଁ। ସେ ରଙ୍ଗରେ ଥିବା ବହୁତ ସାରା ସ୍ମୃତି ବେଳେ ବେଳେ ଭାବନାକୁ ଆସେ, ବହୁତ ସାରା ଭାବନାକୁ ଆସେ, ବାରମ୍ବାର ଭାବନାକୁ ଆସେ। ଆଉ ସେ ଭାବନାରେ ବୁଡ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ପ୍ରେମର ଅର୍ଥ ଯଦି କାହାକୁ କିଛି କହିବାର ଅଛି ପ୍ଲିଜ କମେଣ୍ଟ ବକ୍ସରେ କହିବେ ପ୍ରେମର ଅର୍ଥ କ'ଣ। ଆଉ ଆଶା କରୁଛି ଆପଣଙ୍କ ପାଖକୁ ଏହି ଭିଡ଼ିଓ ନିଶ୍ଚୟ ଯିବ।